ସୁଯୋଗ ଯେତେବେଳେ ଆସିଥାଏ ସେତେବେଳେ କେଉଁ ରୂପରେ ଆସେ ତାହା ଅନୁମାନ କରିବା ସହଜ ନୁହେଁ। ଆଉ ସେ ସୁଯୋଗକୁ ହାତଛଡ଼ା ନ କରି ତାର ଉଚିତ ବ୍ୟବହାର କରିବା ପାଇଁ ଜଣେ ଦକ୍ଷ ମଣିଷ ଥାଏ। ସେମିତି ଜଣେ ଦକ୍ଷ ମଣିଷ ପ୍ରଦୀପ ପ୍ରଧାନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗିଡ଼ା ଗ୍ରାମର ମାତା ସୁବର୍ଣ୍ଣା ପ୍ରଧାନ ଓ ପିତା କଳାକାର ପ୍ରଧାନଙ୍କ ଔରସରୁ ଜନ୍ମ ପ୍ରଦୀପ ଜଣେ ଶିକ୍ଷିତ ଯୁବକ। ଯୁକ୍ତ 3 ପାଠ ପଢ଼ି ସାରିବା ପରେ ରୋଜଗାରକ୍ଷମ ହେବା ପାଇଁ ବିଭିନ୍ନ ବ୍ୟବସାୟରେ ନିଜକୁ ନିୟୋଜିତ କରିଥିଲେ। ମୁଁ ଗ୍ରାଜୁଏସନ୍ ସାରି ରାସନ ହୋଲସେଲିଂ କରୁଥିଲି, ତା ସହିତ କିଛି ସିଜନାଲି ବିଜନେସ୍ ବି କରୁଥିଲି। ଦିନେ ହଠାତ୍ ତାଙ୍କର OUETର ଜଣେ ପ୍ରଫେସରଙ୍କ ସହିତ ଦେଖା ହୁଏ। ତାଙ୍କର ମାର୍ଗଦର୍ଶନ ଓ ଉପଦେଶରେ ଅନୁପ୍ରାଣିତ ହୋଇ ଆମ ସରକାରଙ୍କ ପକ୍ଷରୁ କୃଷି ଓ କୃଷକଙ୍କ ବିକାଶ ପାଇଁ ଦିଆଯାଉଥିବା ବିଭିନ୍ନ ତାଲିମରେ ଯୋଗ ଦେଇଥିଲେ ପ୍ରଦୀପ। ପ୍ରଫେସର ସାର୍ କହିଲେ, ପ୍ରଧାନ ତୁ ଆସିକିନା ଗୋଟେ ହ୍ୱାଇଟ୍ ପିଗ୍ର ଟ୍ରେନିଂ ଚାଲିଛି, ତୁ ଆସିକିନା ଗୋଟେ ଟ୍ରେନିଂ ନେଇଯା, ତୋ ଇଚ୍ଛା ପ୍ରକାଶ ହେବ ଯଦି ତୁ ଫାର୍ମ କରିପାରୁ। ଘରକୁ ଫେରିବା ପରେ ନିଜକୁ ଜଣେ ଶ୍ରେଷ୍ଠ ଚାଷୀର ମର୍ଯ୍ୟାଦା ତଥା ନିଜକୁ ଶ୍ରେଷ୍ଠତ୍ୱର ପ୍ରମାଣ ଦେବା ପାଇଁ ଧଳା ଘୁଷୁରୀ ଚାଷ କରିବାର ସିଦ୍ଧାନ୍ତ ନେଲେ। କିନ୍ତୁ ଘୁଷୁରୀ ଚାଷକୁ ଘୃଣ୍ୟ ଦୃଷ୍ଟିରେ ଦେଖିଲେ ବାପା ମା ତଥା ସାହି ପଡ଼ିଶା। ଟ୍ରେନିଂ ନେଇ ଆସିଲା ପରେ ଘରେ କହିବାଲେ ବାପା ମା ସମସ୍ତେ ମନା କଲେ, କ'ଣ ତୁ ଗୋଟେ ଧଳା ଘୁଷୁରୀ ଫାର୍ମ କରିବୁ, ଘୁଷୁରୀ ଗୋଟେ କ'ଣ ଚାଷ ଯେ ତୁ କ'ଣ କରିବୁ, ଗାଈ ଛେଳି କ'ଣ ଗୋଟେ କର, ଘୁଷୁରୀ ଚାଷ କ'ଣ କରୁ। ସମସ୍ତେ ହସିଲେ, ସାହି ପଡ଼ିଶା ସମସ୍ତେ କହିଲେ ତୁ କ'ଣ ଗୋଟେ ଯେଉଁ ଘୁଷୁରୀ ଚାଷ କରୁଛୁ। ସମସ୍ତ କଥାକୁ ଏଡ଼ାଇ ଡିସାଇଡ଼୍ କଲି ଯେ ନାଇଁ ମୁଁ ଧଳା ଘୁଷୁରୀ ଫାର୍ମ ନିଶ୍ଚିନ୍ତ କରିବି, ଆଉ ସମସ୍ତଙ୍କୁ ଦେଖେଇଦେବି ଯେ ଧଳା ଘୁଷୁରୀ ଫାର୍ମ କେତେ ଲାଭଜନକ ବ୍ୟବସାୟ। ପ୍ରଦୀପ ମର୍ମାହତ ନ ହୋଇ କାହାରିକୁ କିଛି ନ କହି 2019 ମସିହାରେ ଉତ୍ତରପ୍ରଦେଶର କାନପୁରରୁ ଲାର୍ଜ ହ୍ୱାଇଟ୍ ୟର୍କଶାୟାର ବ୍ରିଡ୍ର 10ଟି ମାଇ ଓ ଗୋଟିଏ ଅଣ୍ଡିରା ଘୁଷୁରୀ ଆଣିଲେ ଏବଂ ତାଙ୍କ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନିଜର 3 ଏକର ଜମିରେ ଘୁଷୁରୀ ଫାର୍ମ ଆରମ୍ଭ କଲେ। କିଛି ଦିନ ପରେ ଯେତେବେଳେ ସେମାନେ ଛୁଆ ଦେଲେ, ନିଜର ଅପରିପକ୍ୱ ଜ୍ଞାନ ପାଇଁ ବହୁତ ଗୁଡ଼ିଏ ଛୁଆ ନଷ୍ଟ ହୋଇଗଲେ। ଘୁଷୁରୀ ଆଣି ରଖିଲା ପରେ ଲୋକାଲ ମାର୍କେଟରୁ ଖାଦ୍ୟ କିଣି ଆଣି ତାଙ୍କୁ ଖାଇବାକୁ ଦେଇ ବଡ଼ କରି ତାପରେ 1 ବର୍ଷ ପରେ ଛୁଆ ଦେଲେ। ପ୍ରଥମ ଛୁଆ ନଲେଜ ଅଭାବରୁ ବହୁତ ଛୁଆ ମୋର୍ଟାଲିଟି ରହିଲେ। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କ୍ରମେ ସେ ଘୁଷୁରୀମାନଙ୍କ ପ୍ରତି ଆହୁରି ଯତ୍ନଶୀଳ ହୋଇପଡ଼ିଲେ, ଯାହାଫଳରେ ଧୀରେ ଧୀରେ ଘୁଷୁରୀମାନଙ୍କ ମୃତ୍ୟୁହାର କମିବା ସହିତ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଲା। ମୋର ଘୁଷୁରୀ ଫାର୍ମର ଯାହା ଅସୁବିଧା ହୁଏ BBSRଙ୍କ ପରାମର୍ଶ ନେଇ ମୁଁ ଚିକିତ୍ସା ଘୁଷୁରୀମାନଙ୍କର କରେ। ଘୁଷୁରୀମାନଙ୍କର ଖାଦ୍ୟର ବ୍ୟୟବରାଦକୁ ଆଖିରେ ରଖି ନିଜେ ଏକ ଫିଡ୍ ମିଲ୍ ଆଣି ଦାନା ଉତ୍ପାଦନ କଲେ। ବଡ଼ ହେବା ପରେ ଘୁଷୁରୀମାନଙ୍କୁ ବିକ୍ରି କରିବା ପ୍ରଦୀପଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଜାଣିବାକୁ ପାଇଲେ ଯେ ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଧଳା ଘୁଷୁରୀର ଚାହିଦା ବହୁତ ରହିଛି। ସମସ୍ତେ କହିଲେ ଘୁଷୁରୀ ଚାଷ କରି ତ କେଉଁଠି ବିକିବୁ ତୁ, ଆମ ଓଡ଼ିଶାରେ ତ ତାର ମାର୍କେଟିଂ ନାହିଁ, ତୁ କେଉଁଠି ବିକିବୁ। ମୁଁ କହିଲି ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା ପର୍କ ମିଟ୍ ବହୁତ ଡିମାଣ୍ଡ, ସେଥିପାଇଁ ବୋଲି ମୁଁ ଘୁଷୁରୀ ଫାର୍ମ ଓଡ଼ିଶାରେ ଆରମ୍ଭ କରିଛି। ପ୍ରଦୀପ ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ଧୈର୍ଯ୍ୟ ଫଳରେ ଧଳା ଘୁଷୁରୀର ଜଣେ ସଫଳ ଚାଷୀ ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ତାଙ୍କୁ କୃଷି ଓଡ଼ିଶା 2023ରେ ପୁରସ୍କୃତ କରାଯାଇଛି। ସେଥିପାଇଁ ପ୍ରଦୀପ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଯେଉଁ ଘୁଷୁରୀ ଚାଷକୁ ଲୋକମାନେ ନାକ ଟେକୁଥିଲେ, ସେଇ ଘୁଷୁରୀ ଚାଷ କରି ମୁଁ ସଫଳ ହୋଇଛି। ବର୍ତ୍ତମାନ ଏହି ଚାଷରେ ସେ ଏକୁଟିଆ ନୁହନ୍ତି, ତାଙ୍କ ପରିବାରର ସମର୍ଥନ ତଥା ସହଯୋଗ ରହିଛି, ଯେଉଁଥିପାଇଁ ପ୍ରଦୀପ ଭବିଷ୍ୟତରେ ଘୁଷୁରୀ ପାଳନ ପାଇଁ ବ୍ରିଡର ଫାର୍ମ କରିବାର ଲକ୍ଷ୍ୟ ରଖିଛନ୍ତି। ମୋର ଏଇ ଘୁଷୁରୀ ଫାର୍ମରୁ ଖର୍ଚ୍ଚ ବାର୍ଚ୍ଚ ଯାଇ ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ହେଉଛି। ମୁଁ ଆଗକୁ 100ଟା ବ୍ରିଡର କରିବି, ସେଇ ବ୍ରିଡରକୁ ଯୋଡ଼ାଇ 2000 ଛୁଆ ବାର୍ଷିକ ବାହାରିବେ, ସେଠାରୁ ବିକି ମୁଁ ଅଧିକ ଲାଭବାନ ହୋଇପାରିବି। ଆଜି ପ୍ରଦୀପ ଓ ତାଙ୍କ ପରିବାର ଆର୍ଥିକ କ୍ଷେତ୍ରରେ ବହୁତ ଆଗରେ। ତାଙ୍କ ମୁହଁରେ ଫୁଟିଥିବା ହସ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ।